ବୋଉ, ମୋର ଦିଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡେ ଯାଇଥିଲୁ, ଖାଇନୁ ଏଯାଏଁ? ଆ, ମୁଁ ବାଢି ଦଉଛି, ଡାକ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ପୁଅର ସାଙ୍ଗ ଅଖିଆ ଫେରିଯିବେ, ତୁ ଜାଣିନୁ ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କଣ କେବେ ସରେ? ଆ। ଆମେ ଖାଇଲୁ ତିନି ଜଣ ପେଟ ଭରି, ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭଜା, ଶାଗ, ବଡ଼ିଚୁରା। ସାଙ୍ଗମାନେ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ଗଲିନି। ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠେ ମିକ୍ସଚର। ଜୀବନର କେତେ ରଙ୍ଗ।